ଟ୍ରାକ୍ଟରରୁ ଖସିପଡ଼ି ଜଣେ ମୃତ। କକ୍ସରା ବ୍ଲକ ଆମ୍ପାଣି ଥାନା ମହିମା ପଞ୍ଚାୟତ ଅନ୍ତର୍ଗତ ଘଣ୍ଟିଗୁଡ଼ାଠାରେ ଟ୍ରାକ୍ଟରରୁ ପଡ଼ି ଶ୍ରମିକ ମୃତ। ଇଟା ବୋଝେଇ କରି ଆସୁଥିବା ବେଳେ ଟ୍ରାକ୍ଟର ହେଡ଼ରେ ବସିଥିବା ଶ୍ରମିକ ମହେଶ୍ୱର ପଟେଲ ଭାରସାମ୍ୟ ହରାଇ ପଡ଼ିଯିବାରୁ ପଛ ଚକ ମାଡ଼ିଯିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଆମ୍ପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କକ୍ସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, କଳାହାଣ୍ଡି ଟିଭି।